ଉପକୂଳରେ ଉପାନ୍ତର ଚିତ୍ର। ବିକାଶଠାରୁ ଅନେକ ଦୂରରେ ପୁରୀ ପିପିଲି ବୀରପୁରୁଷୋତ୍ତମପୁର ପଞ୍ଚାୟତ ହରିପୁରର ଶିକାରୀ ବସ୍ତି। ଏମାନଙ୍କ ପାଇଁ ସରକାରଙ୍କ ସବୁ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଜୀବନ ବିତାଉଛନ୍ତି ଏଠାକାର ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାଣି ଓ ବିଜୁଳି ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ନା ଅଛି ଜମିପଟା, ନା ଏମାନଙ୍କୁ ମିଳିଛି ଆବାସ। ଝୁମ୍ପୁଡ଼ି କୁଡ଼ିଆ ଘରେ କଟେ ଏମାନଙ୍କ ଜୀବନ। ନିଜର ଭୂମି କିଛି ନାହିଁ, ବର ଜାଗାରେ ପଡ଼ିକି ହେ କହିଲେ ଉଠେଇଦେଲେ ଗଲା, ସରିଗଲା କଥା। ହଁ ଜାଗା ଦେଉଛନ୍ତି, ଆମେ ଶୁଣୁଛୁ କାହିଁ, କିଛି ତ ଦେଇନାହାନ୍ତି। ଏତେବେଳେ ଯାଇ ହେଲାନି, ଏମିତି 40-50 ବର୍ଷ ହେଲାନି, ଏମିତି ପଡ଼ିକି ଆମେ ବର ଜାଗାରେ ପଡ଼ିକି ଅଛୁ ନା କାହିଁ, କେଉଁଠି ସୁବିଧା ଆମ ପାଇଁ ହେଇଛି? ଘର ନାହିଁ, ଜାଗା ନାହିଁ, କିଛି ନାହିଁ। ସବୁବେଳେ କହୁଛନ୍ତି ତୁମକୁ ଜାଗା ଦେମୁ, ଘର ଦେମୁ, ଲାଟ୍ରିନ୍ ଦେମୁ, ସବୁ ଦେମୁ, ଆଉ କିଛି ଦେଉନାହାନ୍ତି। ଭୋଟ ନେଇ ଯାଉଛନ୍ତି, ଆଉ କିଛି ଦେଉନାହାନ୍ତି। ଆଉ ବାପା ଯାଉଛନ୍ତି ବିଲବାଡ଼ି କାମକୁ, ଆମେ ଘର ରହି ଘର କାମ କରୁଛୁ। 2017 ଅଗଷ୍ଟ ମାସରେ ଭୂମିହୀନଙ୍କୁ ଜମିପଟା ଯୋଗାଇବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଏମାନଙ୍କ ପାଇଁ ତାହା କେବଳ ଘୋଷଣାରେ ହିଁ ସୀମିତ। ନିର୍ବାଚନ ଆସିଲେ ଗାଁକୁ ଆସନ୍ତି ନେତା ଓ ମନ୍ତ୍ରୀ, ମିଳେ ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି। ହେଲେ ନିର୍ବାଚନ ସରିଗଲେ ଏମାନଙ୍କୁ ପଚାରେ କିଏ? ତେଣୁ ଚଳିତ ନିର୍ବାଚନରେ ସରକାର ପରିବର୍ତ୍ତନ ପାଇଁ ଭୋଟ ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ତାଙ୍କୁ ଆଉ ପଚାରୁ, ଖାଲି ଭୋଟ ପାଇଗଲା ପରେ ଆଉ କେହି ନେଇ ଆଜ୍ଞା, ଆମେ ବଦଳେଇବୁ। ବଦଳେଇବୁ ଆମକୁ ଯେମିତି ଘର ଖଣ୍ଡ, ଜାଗା ଖଣ୍ଡ, ଯେମିତି ପର ଜାଗାରେ ଯେମିତି ଆମେ ପଡ଼ିକି ରହୁଛୁ, ଯେମିତି ସାର ଆମକୁ ସାହାଯ୍ୟ ଟିକେ ଆମକୁ ଯେମିତି ଦୟା କରିକିରି ଆମକୁ ଘର ଦ୍ୱାର ଆଣ୍ଟିଆ ପାଣିରେ, ସାର ଆମର ଚତୁର୍ମାସରେ ଆଣ୍ଟିଆ ପାଣିରେ ଆମେ ବୁଲୁଛୁ, ଘର ଦ୍ୱାର ମାନଙ୍କର ପାଣି ପଶି ଯାଉଛି, ସାର କେତେ ହଇରାଣ, କେତେ ଅବସ୍ଥା ହେଉଛୁ। ତେବେ ସରକାରୀ ବସ୍ତିର ଲୋକଙ୍କ ଉପରେ କେବେ ପଡ଼ୁଛି ସରକାରଙ୍କ ନଜର, ଆଉ କେବେ ଏମାନଙ୍କୁ ମୌଳିକ ସୁବିଧା ମିଳୁଛି ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।